ভাবরে ভাবরে ভাগবত Associate sponsor Sai Health Science College re padhiba o sabhin ko swasthya seva jogai da NBFC ICL Fincorp Limited Om Namo Bhagavate Vasudevaya Om Namo Bhagavate Gurudevaya Om Namo Bhagavate शिशु अनंताय वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वंदे जगद्गुरु हे कृष्ण करुणा सिंधु दीनबंधु जगतपते गोपीस गोपिका कंत राधाकंत नमोस्तुते तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये हरे कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे हरे परमा
ଆରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦିଘନ ଚିଦାନନ୍ଦ ରୂପୀ ପ୍ରାତଃସ୍ମରଣୀୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭଚରଣାର ବିନ୍ଦରେ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଭୁ ଶିଶୁନନ୍ଦଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଭଗବତ ପିପାସୁମାନଙ୍କୁ ଜ୍ଞାନୀ ଗୁଣୀ ଭଗବତ ପ୍ରେମୀ ସମସ୍ତଙ୍କୁ ଏ ସେବକ ଆପଣଙ୍କର ଜଣେ ପୁତ୍ର ଭାବରେ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଭାଗବତ ଭଜନ ମାଳା ଭାଗବତ ହେଉଛନ୍ତି ଜୀବନ ପାଇଁ ଭଜନ ମାଳା। ପ୍ରତି କ୍ଷଣରେ ଯିଏ ଭଗବତ ନାମକୁ ଭଜନ କରିପାରୁଥିବ ତାଙ୍କ ପାଇଁ ଏ ଜୀବନରେ ଭାଗବତର କଥା ଏକ ସ୍ୱତନ୍ତ୍ର ହେଇଯିବ। ଯେତେବେଳେ ଭଗବାନ କୃଷ୍ଣଙ୍କର କଥା ଆସିଯାଉଛି ଦିନ ପରେ ଦିନ ଗଡ଼ିଯାଉଛି, ସତ୍ୟର କଥା, ତ୍ରେତୟାର କଥା, ଦ୍ୱାପରର କଥା ଭିତରେ ଆମେ ଆସି ଆଜି ପହଞ୍ଚି ଯାଇଛେ। ଚାହୁଁ ଚାହୁଁ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଗୋଟେ ପରେ ଗୋଟେ ସ୍କନ୍ଦ ଧୀରେ ଧୀରେ ବିଶ୍ରାମ ନେଉଥିବା ପକ୍ଷରେ ଆଜି ଆମେ ପହଞ୍ଚିଛେ ଦଶମ ସ୍କନ୍ଦରେ। ଆଉ ଏ ଭାଗବତର କଥାକୁ ଭାଗବତ ଭଗବତ ବାଉମୟ ମୂର୍ତ୍ତିଙ୍କୁ ଆମେ ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ନିବେଦନରେ ଏ ସଂସାର ଚାଲିଛି। କାହିଁକିନା ସେ ହିଁ ସେ ପରମବ୍ରହ୍ମଙ୍କ ପାଖରେ ସେ ନିଜେ ହିଁ ନିଜ ପାଖରେ ନିବେଦନ କରୁଛନ୍ତି। ବିଷ୍ଣୁ ନିଜେ ବସିଛନ୍ତି ତପସ୍ୟା କରୁଛନ୍ତି, ବ୍ରହ୍ମା ନିଜେ ତପସ୍ୟା କରୁଛନ୍ତି ଏବଂ ଶିବ ମଧ୍ୟ ନିଜେ ତପସ୍ୟା କରୁଛନ୍ତି। ସମସ୍ତେ ତପସ୍ୟାରତ ଅଛନ୍ତି କାହିଁକିନା ଆମମାନଙ୍କ ପାଇଁ। କିନ୍ତୁ ଆଜିର ସମାଜ ଭିତରେ ଏଇ ଦଶମ ସ୍କନ୍ଦରେ ଭଗବାନ କୃଷ୍ଣଙ୍କର ଜନ୍ମ ଲୀଳାର କଥା ବର୍ଣ୍ଣନା ଅଛି। ଭଗବାନ କୃଷ୍ଣଙ୍କର ଜନ୍ମ କିପରି ହେଇଥିଲା, ସେ ବାଲ୍ୟକାଳରେ କିଭଳି ଲୀଳା କରିଥିଲେ ସେ କଥା ରହିଛି। କିନ୍ତୁ ଏ ସେବକ ଏ ଦଶମ ସ୍କନ୍ଦ ଯେତେବେଳେ ଏ ସେବକ କହୁଛି, ସେତେବେଳେ ଆପଣମାନଙ୍କୁ ଏ ସେବକ ଗୋଟିଏ ବିନମ୍ର ନିବେଦନ କରିବ। ଆମେ ଯେଉଁ ସନାତନ ଧର୍ମରେ ସନାତନ ପରିବାରରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଯିଏ ଯେକୌଣସି ଧର୍ମର କଥା କହନ୍ତୁ ନା କାହିଁକି, କିଏ କହୁଛନ୍ତି ଖ୍ରୀଷ୍ଟିଆନ, କିଏ କହୁଛନ୍ତି ମୁସଲିମ, ଯିଏ ଯେଉଁ ଧର୍ମର କଥା କୁହନ୍ତୁ ଆମେ ସମସ୍ତଙ୍କୁ ସମ୍ମାନ ଦେଉଛେ। କିନ୍ତୁ ଏକଥା ଆପଣ ସମସ୍ତେ ଭଲ ଭାବରେ ମନେ ରଖିଥିବେ, ସନାତନ ଧର୍ମରୁ ହିଁ ବୌଦ୍ଧ ଧର୍ମ ସୃଷ୍ଟି ହେଇଛି, ଖ୍ରୀଷ୍ଟିଆନ ଧର୍ମ ସୃଷ୍ଟି ହେଇଛି ଏବଂ ମୁସଲିମ ଧର୍ମ ସୃଷ୍ଟି ହେଇଛି। ସମସ୍ତେ ନିଜେ ନିଜେ ଗୋଟିଏ ଗୋଟିଏ ଡିଭାଇଡେଡ଼ ହେଇକି ତାଙ୍କର ସ୍ୱତନ୍ତ୍ର ଗୋଟିଏ ଧର୍ମ ସୃଷ୍ଟି କରିଛନ୍ତି। କିନ୍ତୁ ମୋ ଭଗବାନ କୃଷ୍ଣ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମାମେକଂ ଶରଣଂ ବ୍ରଜ। ସର୍ବଧର୍ମକୁ ତମେ ପରିତ୍ୟାଗ କର। ତୁମେ କହୁଛ ମୁଁ ହେଉଛି ମୁସଲିମ, ମୁଁ ହେଉଛି ଖ୍ରୀଷ୍ଟିଆନ, ମୁଁ ହେଉଛି ହିନ୍ଦୁ, ମୁଁ ହେଉଛି ବୌଦ୍ଧ, ମୁଁ ହେଉଛି ଶିଖ। ଏ ଧର୍ମକୁ ତମେ ପରିତ୍ୟାଗ କରିକି ତୁମେ ମାନବୀୟ ଧର୍ମକୁ ହୃଦୟ ଭିତରେ ଆଗେ ପ୍ରଥମେ ରଖ। ଯଦି ମାନବୀୟ ଧର୍ମ, ମାନବ ଧର୍ମକୁ ଯଦି ହୃଦୟ ଭିତରେ ଆପଣ ସ୍ଥାନ ଦେଇନାହାନ୍ତି, ତେବେ ଏସବୁ ଧର୍ମ ଆପଣଙ୍କ ପାଇଁ ନିଷ୍ଫଳ ହେଇଯିବ। ଆଉ ଏ ସନାତନ ଧର୍ମ ସେଇ ମାନବ ଧର୍ମର କଥା କହିଛନ୍ତି। ସରେ ହେଉଛନ୍ତି ସତ୍ୟ, ତୁମେ ସତ୍ୟ ପଥରେ ଚାଲ, ନା ହେଉଛି ନାମ, ତୁମ ନାମକୁ ତୁମେ ଟେକ ରଖ, ଭଗବାନଙ୍କର ନାମକୁ ଟେକ ରଖ। ଆଉ ଏଭଳି କର୍ମ କର ଯେଉଁ କର୍ମ ଦ୍ୱାରା ତୁମ ନାମ ଏବଂ ଭଗବାନଙ୍କର ନାମ, ପିତା ମାତାଙ୍କର ନାମ, ସମସ୍ତଙ୍କର ନାମ ଯେଭଳି ପ୍ରଶଂସିତ ହେବ। ତରେ ହେଉଛନ୍ତି କ'ଣ ନା ତତ୍ତ୍ୱ, ଇଏ ହେଉଛି ଜୀବନର ବାସ୍ତବ ତତ୍ତ୍ୱକୁ ଗ୍ରହଣ କରିବାର ଅଛି।
ପୁଣି ଆସିଲେ ନ ନମ୍ରତା। ତୁମେ ପ୍ରଥମେ ସତ୍ୟ କୁହ, ନମ୍ରତା ହୁଅ। ଯଦି ନମ୍ରତା ନାହିଁ ତେବେ ତୁମ ଜୀବନରେ ସବୁକିଛି ବିଫଳ। ଆମେ ଭଗବାନ କୃଷ୍ଣଙ୍କ ବିଷୟରେ ଅନେକ କଥା ଶୁଣିଛେ। କିଏ କହୁଛନ୍ତି ଷୋଳ ସହସ୍ର ଗୋପନାରୀ ମାନଙ୍କୁ ସେ ବିବାହ ହେଲେ, କିଏ ପୁଣି କହୁଛନ୍ତି ଯେ ସିଏ ରାସଲୀଳା କରୁଥିଲେ। କିନ୍ତୁ ଭାଗବତ କହୁଛନ୍ତି ସିଏ କ'ଣ କରୁଥିଲେ ତାକୁ ଆମେ ଭଲ ଭାବରେ ବିଚାର କରିଛେ ତ? ଆମେ ଅନ୍ୟର ଦୁର୍ଗୁଣକୁ ଶୁଣିବା ମାତ୍ରକେ ଆମେ ନିର୍ଦ୍ୱନ୍ଦରେ ବିଶ୍ୱାସ କରିଯାଉଛେ, ଏବଂ ସୁଗୁଣକୁ ଶୁଣିବା ମାତ୍ରକେ ଆମେ ବହୁତ ଥର ବିଚାର କରୁଛେ। ଆଉ ଭଗବାନ କୃଷ୍ଣ ବନ୍ଦୀଶାଳା ଭିତରେ ଜନ୍ମ ହେଲେ, ପୁଣି ଜନ୍ମ ତ ହେଲେ ହେଲେ ପୁଣି ଯେତେବେଳେ ମଥୁରାକୁ ଗଲେ ତାଙ୍କର ରାଧାଙ୍କ ସହିତ ପ୍ରେମ ହେଲା। ରାଧାଙ୍କ ସହିତ କୃଷ୍ଣଙ୍କର ପ୍ରେମ ହେଲା, ଏହି ପ୍ରେମର କଥାକୁ ନେଇକି କିଏ କେତେ ପ୍ରକାର କଥା କୁହନ୍ତି। ଏ ସମ୍ପର୍କ କ'ଣ, ଏ ସମ୍ପର୍କ କେଉଁଠି ଆରମ୍ଭ ହେଇଥିଲା, କାହିଁକି ଆରମ୍ଭ ହେଇଥିଲା? ଗର୍ଗ ସଂହିତାରେ ମଧ୍ୟ ଏ କଥା ଲେଖାଯାଇଛି, କାହିଁକି ଏଇ ରାଧା କୃଷ୍ଣଙ୍କର କଥା ଗର୍ଗ ସଂହିତାରେ ଲେଖାଯାଇଛି। ନିତ୍ୟ ଗୋଲୋକ ଧାମ, ଯୋ ନିତ୍ୟ ଗୋଲୋକ ଧାମରେ ଭଗବାନ କୃଷ୍ଣ ଏବଂ ରାଧା ତାଙ୍କର ସଖୀମାନଙ୍କ ସହିତ ସେଠି ସେ ଲୀଳା କରୁଛନ୍ତି। ରାଧେ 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 ଭଜ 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 ରାଧେ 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 ରାଧେ। ରାଧାଙ୍କର ନାମ ଚାଲିଛି ସେଇ ନିତ୍ୟ ଗୋଲୋକ ଧାମରେ, ରାଧାଙ୍କର ନାମ ଚାଲିଛି। ଦିନେ ଦେବର୍ଷି ନାରଦ ଏବଂ ଭକ୍ତ ଶ୍ରୀଦାମା, ସୁଦାମା ନୁହଁ ଶ୍ରୀଦାମା, ଭକ୍ତ ଶ୍ରୀଦାମା ଏବଂ ଦେବର୍ଷି ନାରଦ କଥା ହେଲେ, ଆମେ ଚାଲ ଯିବା ସେଇ ନିତ୍ୟ ଗୋଲୋକ ଧାମକୁ ଯିବା। ନିତ୍ୟ ଗୋଲୋକ ଧାମ କେଉଁଠି? ନିତ୍ୟ ଗୋଲୋକ ଧାମ ସେଇଟି ଯେଉଁଠି ଭଗବାନଙ୍କର ନାମ ଅବିରତ ଚାଲେ। ଇଏ ଶରୀର ହେଉଛି ଜୀବନ ଦର୍ଶନରେ, ଏ ଶରୀର ହେଉଛି ଗୋଟିଏ ଗୋଲୋକ ଧାମ। ଇଏ ଶରୀର ହେଉଛି କ'ଣ? ଗୋଲୋକ ଧାମ। ଗୋଲ ହେଇଛି ମୁଣ୍ଡ, ସମସ୍ତଙ୍କର ଦେଖ ଗୋଲ ମୁଣ୍ଡ। ଏଇ ଗୋଲୋକ ଧାମରେ କ'ଣ ଚାଲିଛି ନା ରାଧା କୃଷ୍ଣଙ୍କର ଲୀଳା ଚାଲିଛି। ଏଇଟି ରାଧା ଏବଂ କୃଷ୍ଣ, ଆକର୍ଷୟତି କୃଷ୍ଣ ରାଧା, ଧାରା ଓଲଟେଇ ଦେଲେ ଧାରା, ଯେଉଁ ଜୀବନ ଧାରାରେ ଚାଲିଛି ସେଇ ଜୀବନ ହିଁ ଅନ୍ୟକୁ ଆକର୍ଷଣ କରିପାରେ, ଅନ୍ୟକୁ ପରିବର୍ତ୍ତନ କରିପାରେ। ଭଗବାନ କୃଷ୍ଣଙ୍କ ପାଖରେ ଏବଂ ରାଧାଙ୍କ ପାଖରେ ସେହି ଗୁଣ ଥିଲା, ସେ ନିତ୍ୟ ଗୋଲୋକ ଧାମରେ।
ଆମ ଜୀବନ ହେଉଛି ଗୋଲକ ଧାମ। ଏଇ ମୁଣ୍ଡ ଭିତରେ, ଏଇ ଗୋଲକ ଧାମ ଭିତରେ ରହିଛନ୍ତି ରାଧା ଏବଂ କୃଷ୍ଣ ରହିଛନ୍ତି। ଏଇ ରାଧା କୃଷ୍ଣ ହିଁ ପ୍ରତିକ୍ଷଣରେ ଆମ ଜୀବନ ପାଇଁ ଗୋଟିଏ ଉତ୍ତମ ଧାରାରେ ନେଇଯାଉଛନ୍ତି ଏବଂ ଅନ୍ୟକୁ ଆକର୍ଷଣ କରୁଛନ୍ତି। ଆମର କର୍ମ ଅନ୍ୟକୁ ଆକର୍ଷିତ କରୁଛି। ତେଣୁ ସେତେବେଳେ ଆମ ଜୀବନଟା କ'ଣ ହେଇଯିବ ନା ନିତ୍ୟ ଗୋଲକ ଧାମରେ ପରିପୂର୍ଣ୍ଣ ହେଇଯିବ। ଆଉ ସେଇଠି କ'ଣ ଚାଲି ନା ପ୍ରତିକ୍ଷଣରେ ନାମ ଚାଲିଛି। ଆପଣ ଦେଖିବେ ଇଏ ହେଉଛି କ'ଣ ନା ଭାଗବତ, ଇଏ କ'ଣ ନା ଆଙ୍ଗୁଳି। ଆମେ ପ୍ରତିଟି ଜିନିଷକୁ ଆମେ ନାମକରଣ କରୁଛେ, ବିନା ନାମରେ କିଛି ନାହିଁ। ତେଣୁ ସୁଦାମା ଏବଂ ଦେବର୍ଷି ନାରଦ ଦୁହେଁ, ଦେବର୍ଷି ନାରଦ କହୁଛନ୍ତି ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ଶ୍ରୀମନାରାୟଣଙ୍କ ନାମକୁ ଆନନ୍ଦରେ ଗାଉଛନ୍ତି, ଆନନ୍ଦରେ ଗାଇ ଗାଇ ପ୍ରଭୁଙ୍କର ନାରାୟଣଙ୍କ ନାମକୁ ଗାଇ ଗାଇ ଆସିକି ପହଞ୍ଚିଗଲେ ନିତ୍ୟ ଗୋଲକ ଧାମ ପାଖରେ। ନିତ୍ୟ ଗୋଲକ ଧାମର ଯେଉଁ ଦ୍ୱାର ଅଛି ସେ ଦ୍ୱାର ଖୋଲୁନାହିଁ। ଶ୍ରୀଦାମା ନଉଛନ୍ତି ଦେବର୍ଷି ନାରଦଙ୍କୁ, କହିଲେ ଦେବର୍ଷି କ'ଣ ଏଇ ନିତ୍ୟ ଗୋଲକର ଧାମର ଦ୍ୱାର କ'ଣ ପାଇଁ ଖୋଲୁନାହିଁ? ଇଏ ସଜ୍ଜନ, ଇଏ ଆମ ପାଇଁ ମଧ୍ୟ ଏକ ଶିକ୍ଷା, ଆମ ପାଇଁ ଆମ ଜୀବନରେ ସେ ନିତ୍ୟ ଗୋଲକ ଧାମର ଦ୍ୱାର କେତେବେଳେ ଫିଟିବ? ଯେତେବେଳେ ଆମେ ତାଙ୍କ ନାମ ନେବା, ତାଙ୍କ ନାମ ମୃତ୍ୟୁକୁ ଆମେ ଉଚ୍ଚାରଣ କରିବା। ଖାଲି ସେତିକି ନୁହଁ, ଫୁଲଟିଏ ଧରିବା, ପ୍ରଭୁଙ୍କ ସ୍ମରଣ ଟିକେ କରିବା, ପ୍ରଭୁ ମୁଁ ମୋ ପାଖରେ ସାମର୍ଥ୍ୟ ନାହିଁ, ମୁଁ ନିଜେ ହେଉଛି ଗୋଟିଏ ଫୁଲ ତମ ପାଇଁ, ପ୍ରଭୁ ମୁଁ ହେଉଛି ଗୋଟିଏ ଫୁଲ, ଫୁଲ ହେଉଛନ୍ତି କୋମଳ, ଫୁଲ ହେଉଛନ୍ତି ସୁନ୍ଦର, ଫୁଲ ଭିତରେ ବାସ୍ନା ଅଛି, ତୁମେ ତୁମର ଉତ୍ତମ ଗୁଣ ଦ୍ୱାରା ତୁମେ ବାସମାନ ହୁଅ, ଏବଂ ସେଇ ମନରୂପକ କୁସୁମକୁ ତୁମେ ଆନନ୍ଦରେ ସେ ପ୍ରଭୁଙ୍କୁ ସମର୍ପଣ କରିଦିଅ। ଆଉ ପ୍ରଭୁଙ୍କୁ ସମର୍ପଣ କରିଦେଇକି ତୁମେ ତାଙ୍କ ନାମ ନିଅ। ଦେବର୍ଷି ନାରଦ କହୁଛନ୍ତି ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ ନେବି। ଶ୍ରୀରାମା ପ୍ରଭୁଙ୍କର ନାମ ନେଉଛନ୍ତି। ଶ୍ରୀରାମ କୋଉ ନାମ ନେଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କେବଳ ଶ୍ରୀକୃଷ୍ଣଙ୍କର ନାମକୁ ନେଲେ, ରାଧାଙ୍କର ନାମକୁ ନେଲେ ନାହିଁ। ଦେବର୍ଷି ନାରଦ କହୁଛନ୍ତି, କହିଲେ ତୁମେ ପରା ଯାଉଛ ସେଠି କି ତୁମେ କାହିଁକି ଭିନ୍ନ ଭିନ୍ନ ଭାବନା ଦେଖୁଛ? ତୁମେ ଯେତି ରାଧାଙ୍କର ନାମ ନ ନେବ ତାହେଲେ ଏ ଦ୍ୱାର ଖୋଲିବ ନାହିଁ। ସିଏ କ'ଣ କଲେ ସେଠୁ? କହିଲେ କ'ଣ ହେଲା, ମୋ ପ୍ରଭୁଙ୍କ ଠାରୁ ଏ ସଂସାର କ'ଣ କିଏ ବଡ଼ ଅଛନ୍ତି? ମୋ ସଂସାରରେ ଏ ମୋ ପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼। କହିଲେ ନା, ପ୍ରଭୁ ବଡ଼ ଏହା ସତ୍ୟ, କିନ୍ତୁ ପ୍ରଭୁଙ୍କ ନାମ ସହିତ ରାଧାଙ୍କର ନାମକୁ ନେବାର ଅଛି। ମନା କଲେ ଶ୍ରୀରାମା, ମନା କଲେ ଏବଂ ପ୍ରଭୁଙ୍କ ନାମ ଛଡ଼ା ସେ ନେଲେ ନାହିଁ। କାରଣ ତାଙ୍କ ଭିତରେ ଭେଦାଭେଦ ଭାବ ଥିଲା, କାରଣ ରାଧା ହେଉଛନ୍ତି ନାରୀ, କୃଷ୍ଣ ହେଉଛନ୍ତି ପୁରୁଷ, ମୁଁ କାହିଁକି ସେ ନାରୀଙ୍କ ନାମ ନେବି, ନାରୀଙ୍କ ନାମ ଆଗ କ'ଣ ପାଇଁ ନେବି, ଇଏ ମନୋଭାବ ଥିଲା। ଯାହାଙ୍କ ଭିତରେ ନାରୀ ପୁରୁଷର ଭେଦାଭେଦ ଭାବ ରହିଛି ସିଏ ଭକ୍ତ ହେଲା କେମିତି? ଶ୍ରୀରାମାଙ୍କୁ ଆଜି ଦେବର୍ଷି ନାରଦ ବୁଝାଉଛନ୍ତି, ନା ତମେ ପୁରା ଭକ୍ତ ହେଇଛ। ତୁମେ ଭକ୍ତ ହେବା ପରେ ଜଣେ ଭକ୍ତ ହେଇକି ପ୍ରଭୁଙ୍କ ପାଖରେ ତୁମେ ଛୋଟ ବଡ଼ ଏସବୁ ଭାବନାକୁ ପରିତ୍ୟାଗ କର। ନାରୀ ଛୋଟ ପୁରୁଷ ବଡ଼ ଏ ଭାବନାକୁ ଛାଡ଼ି ଦିଅ। ଦେଖନ୍ତୁ ଭାରତବର୍ଷରେ ନାରୀମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି, ଏଠି ମାତୃଜାତିକୁ ସମ୍ମାନ ଦିଆଯାଏ,
ଦେଖିବେ ଆପଣ ଆସିଯିବ ଦୁର୍ଗା ଲକ୍ଷ୍ମୀ ପୂଜା ଆସିଗଲା, କାଳୀ ପୂଜା ଆସିଗଲା, ଯେତେ ଲକ୍ଷ୍ମୀ କାଳୀ ଦୁର୍ଗା ସନ୍ତୋଷୀ ଯେତେ ଯେତେ ପୂଜା ଅଛନ୍ତି ସବୁ ପୂଜା ଚାଲିଲା, ମାଆଙ୍କର ପୂଜା ଚାଲିଲା, ସରସ୍ୱତୀ ପୂଜା, କାହିଁକିନା ଏଠି ମାଆଙ୍କୁ ଅଗ୍ରାଧିକାର ଦିଆଯାଇଛି, ମାଆଙ୍କୁ ଆଗ ସମ୍ମାନ ଦିଆଯାଇଛି। ଏଠି ଛୋଟ ବଡ଼ର ବିଚାର କରାଯାଇନି, କିନ୍ତୁ ଭାରତବର୍ଷ ଭଳି ଅନ୍ୟ ଏଭଳି କୌଣସି ଦେଶ ନାହିଁ ଯେମିତିକି ଭାରତବର୍ଷର ନାରୀ କି ଦେବୀତୁଲ୍ୟ ସମ୍ମାନ ଦିଆଯାଏ, ସେଭଳି ଦେବୀତୁଲ୍ୟ ସମ୍ମାନ ଦିଆଯାଏ ନାହିଁ। ଭାରତବର୍ଷରେ ନାରୀ କି ମା ବୋଲି ସମ୍ବୋଧନ କରାଯାଏ, ଏପରି କୌଣସି ଦେଶ ନାହିଁ ଭାରତ ଅନ୍ୟ ଦେଶରେ ନାରୀଙ୍କୁ ମା ଭଳି ଏମିତି ସମ୍ମାନ ଦିଆଯିବ। ମୋ ଭାରତବର୍ଷ ଶ୍ରେଷ୍ଠ, ଏଥିପାଇଁ ଦେବର୍ଷି ନାରଦ ଆଜି କହୁଛନ୍ତି ଯେ ହେ ଶ୍ରୀରାମା ତମେ ଶୁଣ, କେମିତି ଏ ଦ୍ୱାର ଖୋଲୁଛି, ଜୀବନର ଦ୍ୱାର ସେତେବେଳେ ଖୋଲିବ ଯେତେବେଳେ ସମନ୍ୱୟ ଭାବ ରଖିବ, ଏବଂ ଏଇ ଗୋଲକ ଧାମ ମସ୍ତିଷ୍କରେ ଥିବା ଏ ଗୋଲକ ଧାମ ଏ ଶରୀରରେ ଥିବା ଗୋଲକ ଧାମର ସେତେବେଳେ ଦ୍ୱାର ଏ ଖୋଲିବ ଯେତେବେଳେ ଆମ ମନ ଭିତରେ ସେଇ ରାଧାକୃଷ୍ଣଙ୍କର ନାମ ରହିବ। ତେଣୁ ଆନନ୍ଦର ଭାବର ସହିତ ଡାକୁଛନ୍ତି, ପ୍ରଭୁଙ୍କର ନାମ ନେଉଛନ୍ତି ଆନନ୍ଦରେ। କ'ଣ କହିଲେ ଦେବର୍ଷି ନାରଦ କହୁଛନ୍ତି, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲରେ, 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 ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲରେ। ଆମ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଆମ ମନ ଭିତରେ ଯେଉଁ ଭାବନା ରହିଛି ରାଧା କୃଷ୍ଣଙ୍କ ପ୍ରତି, ଯଦି ଆପଣଙ୍କୁ କେହି ପଚାରନ୍ତି ଏ ପ୍ରତିଟି ଏପିସୋଡ଼ ଏ ଯେଉଁ ପ୍ରତିଟି ଅଧ୍ୟାୟ ବର୍ତ୍ତମାନ ଯେଉଁ ଚାଲିବ ତାକୁ ଆପଣ ନିରବତାର ସହିତ ଭାବର ସହିତ ଶ୍ରବଣ କରିବେ, ଏବଂ ତାଙ୍କୁ ମଧ୍ୟ ଏ ବିଚାର ଏ କଥାକୁ ଆପଣ ପହଞ୍ଚାଇବେ, ଦଶମ ସ୍କନ୍ଦର କଥା, ଆମେ ଭଗବାନ କୃଷ୍ଣ କାହିଁକି ଜନ୍ମ ହେଲେ, କାହିଁକି ଧରା ପୃଷ୍ଠକୁ ଆସିଲେ, କାହିଁକି ରାଧାଙ୍କର ନାମ ଭାଗବତରେ ତ ନାହାନ୍ତି ରାଧାଙ୍କର ନାମ, କିନ୍ତୁ ରାଧାକୁ ଭାବ ଭିତରେ ଗ୍ରହଣ କରାଯାଇଛି, କାହିଁକି ନା ଯେତେବେଳେ ଭାଗବତ ଲେଖିଲେ ରାଧା ଭାବରେ ଭାଗବତ ଲେଖିଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଏଇ ନିତ୍ୟ ଗୋଲକ ଧାମର ଦ୍ୱାର ଆଜି ଖୋଲିଗଲା, ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀରାମା, ଇଏ ଜୀବନର ଦ୍ୱାର ସେତେବେଳେ ଖୋଲିବ ଯେତେବେଳେ ଆମେ ସମନ୍ୱୟବାଦୀ ହେବା, ଆମେ ଯେତେବେଳେ ପ୍ରଭୁଙ୍କର ନାମକୁ ଭକ୍ତିର ପ୍ରେମର ସହିତ ଗ୍ରହଣ କରିବା, ଜ୍ଞାନର ସହିତ ନୁହଁ, ସେଦିନ ଜ୍ଞାନର ସହିତ ଉଦ୍ଧବ ଗ୍ରହଣ କରିଥିଲେ ବୋଲି ହାରିଗଲେ ଗୋପୀମାନଙ୍କ ଠାରୁ। ଗୋପୀ ଗୋପାଳମାନେ କହୁଛନ୍ତି ଯେ ଆମେ ତୁମର ସେ ଚିଠିକୁ ଦିଅ ଦିଅ କହିକି ଚିରି ଦେଇକି ସବୁ ଖଣ୍ଡ ଖଣ୍ଡ ଟିକିଟି କରିଦେଲି। ଉଦ୍ଧବ ଭାବିଲେ ଇଏ କି କଥା, କିରେ ଚିଠିଟାକୁ ନେଇଥିଲେ ସମସ୍ତେ କମସେ କମ୍ ଟିକେ ପଢ଼ିଥାନ୍ତ, କିନ୍ତୁ ଚିରିକି ନେଇଗଲେ କ'ଣ ଅଛି ତା ଭିତରେ। ଗୋପୀମାନେ କହୁଛନ୍ତି ଆମ କୃଷ୍ଣ କ'ଣ ଲେଖିଛି ଆମେ ତାହା ପଢ଼ିବାକୁ ଚାହୁଁନା, କୃଷ୍ଣ ଆମକୁ ମନେ ପକେଇଛି, ଏ କାଗଜରେ ତାଙ୍କର ସ୍ପର୍ଶ ଅଛି, ସେତିକିରେ ଆମେ କୃତାର୍ଥ। ଉଦ୍ଧବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇରେ ମୁଁ କୁ ଜ୍ଞାନର କଥା କହୁଛି, ଏଠି ଭାବ ପରିପୂର୍ଣ୍ଣ ହେଇଛି, ଏଠି ଗୋଟେ ମାଆଟେ ପୁଅକୁ ଭଲ ପାଉଛି ଭାବ ପାଇଁ ଜ୍ଞାନ ପାଇଁ ନୁହଁ, ମାଆଟେ ପୁଅକୁ ଭଲ ପାଉଛି, ବାପଟେ ଝିଅକୁ ଭଲ ପାଉଛି, ଏଠି ପରିବାର ଭିତରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଗୋଟେ ଭାବ ଭିତରେ ଏକତ୍ରିତ ହେଇଛେ। ବାୟାବା କହିଛନ୍ତି ଗୋଟିଏ କଥା,
ভাবরে তু তাকু পাইবু জ্ঞানে হইবু বনা ভাবরে তু তাকু পাইবু জ্ঞানে হইবু বনা ভাবটি সমুদ্র অটই জ্ঞান নদীটি জনা ভাবটি সমুদ্র অটই জ্ঞান নদীটি জনা এ ভাব হচ্ছে সমুদ্র এই ভাব সমুদ্র ভিতরে হজি যাওয়া পড়ব আজ শ্রীরামাঙ্কু সেই কথা কৌছেন যে হে শ্রীরামা দেবর্ষী নারদ কৌছেন হে শ্রীরামা তুমি ভাব ভিতরে হজবা চেষ্টা কর বর্তমান সে গোলক ধামক গলে গোলক ধামক যা পরে কণ হল আমি আসন্তকাল সকালে শ্রবণ করা আমি সে কৃষ্ণঙ্কর লীলা কথা ভাল ভাবে বুঝবা ভগবান কৃষ্ণ কাহিকি জন্ম হলে তেমনি আমি আনন্দে এবে গাই উঠিবা ভাবর সহিত প্রেম সহিত রাধে কৃষ্ণ রাধে কৃষ্ণ বোলরে রাধে কৃষ্ণ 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 রাধে কৃষ্ণ রাধে কৃষ্ণ রাধে কৃষ্ণ রাধে কৃষ্ণ রাধে কৃষ্ণ বোলরে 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 ভাবরে ভাবরে ভাগবত Associate sponsor Sai Health Science College re padhiba o sabhi ko swasthya seva jogai NBFC ICL Fincorp Limited